नमस्कार सांग माने स्वागत करुच्ची आज गोटे नुआ वीडियो को। आज वीडियो रे कौन हम ना आज टे पोई चुंगुड़ी हबार इच्छा अच्छी जेहेतु सकाल सकाल चुंगुड़ी पलि आसी पोई भी पलि आसी छोट छोट चुंगुड़ी आई किंतु घटनाटा गोटे घटला कौन आमर बाटर आसला बेले गोटे पोखरी धरा होता आ से पोखरी की जाई पुणी माछ नहीं आसीचु बड़ चुंगुड़ी से छोट आसला ये आई बड़ टिके चुंगुड़ी आ सेरेणा माछ चलतु देखिए केमती मु माछ आनी आउे ताकू दीदी गले कुआड़े सब हाँ माछ नबू किसी कहनी क्या सेरेणा केते टଙ୍କା कहला 500 को 50 टଙ୍କା मैंने देखु केड़ा बड़ा चुंगुड़ी यही भेराइटी सब माछ आई आबे बाछी मजा मजा हम तो भिड़ सब देखिए आपण ये गोटाए चुंगड़ी केवल बड़ हाथ पूरे नहीं आई गोटाए ये सब तो देसी चुंगड़ी घोड़ी चुंगड़ी और घोड़ी सांग मैंने बसा आरम्भ कर आपको बखी भाजी आम वीडियो को लाइक सब्सक्राइब करने को जमा भूलें आपण मैंने लाइक करना कि सब्सक्राइब करना आपण इच्छा आप जहाँ करे मुझे कौन कह सांग मैंने मु गाधे पाधे माछ बाछी पूरा पलि आसली बहुत डेरी है चलतु माछ भाजवा तरकारी हम पोई चुंगुड़ी हम चलतु एपटे मो माँ भजा भजी पूरा कला यही चुंगुड़ी आईला पोईटे पड़ाई किंतु तापर आसीगला यही माछ गोटी माछ धरा हो मो बापा देखिले खाली दहल विकल हे आने केमती माछ धरा है माने से नाखिले सेमती आज नाखी यही प्रकार माछ आनते आ पूरा तटका फ्रेश माछ सेपटे चुंगुड़ी भजा चलती एपटे आमर पोई ता संग को देसी आलू आलू बैगण ये सब कटा सरी जाइए खाली कटा हबनी बा धुआ हम कटा हम कहली चुंगुड़ी सांग मैंने होगला काढ़ीदे एबे चलला बस बड़ चुंगुड़ी भजा हम से दीला से तीनटा गोटे बड़ गोटे मध्यम गोटे सान तीन प्रकारिया माछ
लाई ପଡ଼ ହେଇଛି ହଁ ମାନେ ଦେଖନ୍ତୁ ମା ମାଛ ପୋଡ଼ି ଦେଇଛି ମାନୁନି ମୋ କଥା ମୁଁ କହିଲା ବେଳକୁ ଯେ କାଢ଼ିଦେ ହଁ ସେ କାଢ଼ିଦେ କାଢ଼ି ଦଉନି ଦୁଇଟା କାଢ଼ିଦେ ସେଇପଟୁ ଦେଖିବି ଏଇପଟୁ ତ ଛାଡ଼ିଲୁ କ'ଣ କହୁଥିଲେ ଦେଲେ ଦେଲେ ଦେ କାଢ଼ିଦେ କାଢ଼ିଦେ କ'ଣ ଭାବ ଏଇଠି ମାଛ ହେଉଛି ସରିକି ହେଉଛି ମୁଁ କଟା ବଟି ସବୁ ସାରିଦେଲି ରହ ଯାଅ ବ୍ୟସ୍ତ କାହିଁ ହେଇଯାଉଛି ସବୁଥିରେ ବ୍ୟସ୍ତ ପକା ଦେ ମୋତେ ଯାଇ ଗଲାଣି କ'ଣ ମା ହେଇନି ଏପର୍ଯ୍ୟନ୍ତ ନା ପାଣି ବାହାରୁଛି ଚାରଣା ମାରଣା ହେଇଲା ଆଉ ଟିକେ ହବ ଦେ ଧୋଇବୁନୁ ହଁ ଧୋଇବୁ ଆଉ ମୁଁ ଉଠି ଯାଇପାରିବି ତମେ କେତେ ଫୋନ୍ କର ନା ତରକାରୀ ସରିଲେ ଭାତ ବସେଇଦେବା ତରକାରୀ ସରିଲେ ଭାତ ପାଣି ବସା ପକେଇବି ହବ ହବ ନା ଠିକ୍ ଅଛି କରୁଛି ହବ ଗଛରେ ଖାଲି ଖଡ଼ିଆ କ'ଣ ଝଡ଼ୁଛି ଆଉ ଆଗ ଖା ଯ ଆଉ ଟିକେ ମସଲା ଦେଇଥାନ୍ତ ନା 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 କୁଆଡ଼େ ଗଲା ଉଡ଼ିଆଡ଼ି ଆଉ ଦେବି ହଁ ବା ଆଉ ସିଝିବଟି ସବୁ ଦେଇଦେ ସବୁ ସାଙ୍ଗମାନେ ପୋଇ ଚୁଙ୍ଗୁଡ଼ି ରେଡ଼ି ପୋଇ ଚୁଙ୍ଗୁଡ଼ି ନୁହେଁ ତ ପୋଇ ମାଛ ଚୁଙ୍ଗୁଡ଼ି ପଡ଼ି ରେଡ଼ି ଆଉ ଏବେ ପଶିବ ଭାତ ପାଣି ତାପରେ ଯାଇ ମୁଁ ଖାଇବି ସେଇ ସମୟରେ ମୁଁ ଟିକେ ଯାଏ ପଳେଇ ଆସେ ଭାତ ହେବା ଭିତରେ ବ୍ୟାଙ୍କରୁ ସାଙ୍ଗମାନେ ଭାତ ରେଡ଼ି ହେଇଯାଇଛି ମୋର ଏବେ ପତର ପଡ଼ିଗଲା ଆଉ ଜେଜ ବି ରେଡ଼ି ଖାଇବା ପାଇଁ ଦେ ଭାତ ଦେ ଏପଟେ ଆମର କେଉଁଥିରେ ଇଏ ହେଲା ଗ୍ୟାସ୍ରେ ହେଇଛି
ଏଠି ଥୋଇ ଦେ ଭାତ ରଙ୍ଗ ଟିକେ ଦେଇ ଲାଇଟ୍ଟା ଦେଇଦେଲୁ ଆସିଗଲା ପୋଇ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ସେଟା ରିଟର୍ନ ପାଇଁ ଛାଡ଼ି ଚାଲୁଛି ତମ କେତେଟା ବାସ୍ ସେତିକି ଅଧିକା ନାହିଁ ମୋର ଖାଇବା କମ ହେଇଛି ସରୁ ହଁ ବା। ଆମେ ଏଇଠି ବସି ଶୁଟ୍ ମୁଁ ଭାତ ଆଣିକି ସେ ଭାତ ବନା କାହିଁକି ଭାତ ଆଣିକି ସେଟା ଅଛି ତୁମର ସାଙ୍ଗମାନେ କଦଳୀ ପତ୍ରରେ ଖାଇବାର ମଜାଟା ହିଁ କିଛି ଅଲଗା ସେଥିପାଇଁ ମୁଁ କଦଳୀ ପତ୍ରଟା ଗୋଟେ ଜାଗାରୁ ଲୁଚେଇକି କାଟିକି ଆଣିଛି ତାକୁ କେହି ଜାଣିନାହାନ୍ତି ଭିଡ଼ିଓରେ କହିଲି ଝିଅ ଦେଖିବେ କାହା ବାରିରୁ କଦଳୀ ପତ୍ର କଟା ହେଇଛି କମେଣ୍ଟ ଜଣେଇବା ତଳେ ଭାତ ଅଛି ସାଙ୍ଗମାନେ ମୋ ରେଡ଼ି ଏବେ ଚାଲିଲି ଖାଇବା ପାଇଁ ଓକେ ଚାଲିଲି ଏବେ ଖାଇବା ପାଇଁ ବହୁତ ଟେଷ୍ଟ ପିଆଜ ଗୋଟେ କାଟିଦେଇଥିଲି ସାଙ୍ଗମାନେ ଭିଡ଼ିଓ ଏଇଠି ରଖିଲି ଯାଉଛି ପୁରା ସମ୍ପୂର୍ଣ୍ଣ ଖାଇବି ରହିଲି ନମସ୍କାର ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ ରହିଲି।